କେଉଁ ପକ୍ଷୀ ଗୋଟିଏ ବସାରେ ଏକାଥରକେ 100ଟି ଅଣ୍ଡା ଦେଇଥାଏ? ତାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। କେଉଁ ଉଭୟଚର ପ୍ରାଣୀ ନିଜ ଚମଡ଼ା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। କେଉଁ ଦେଶରେ ପିମ୍ପୁଡ଼ିମାନେ ମଣିଷକୁ ଆକ୍ରମଣ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲ। କେଉଁ ପକ୍ଷୀ ମାସ ମାସ ଧରି ନ ଖାଇ ବଞ୍ଚିପାରେ? ଏହାର ସଠିକ୍ ଉତ୍ତର ହେଉଛି ଧ୍ରୁବୀୟ ପେଙ୍ଗୁଇନ୍। କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଖୁବ୍ ଜୋରରେ ଦୌଡ଼ିପାରେ? ଏହାର ସଠିକ୍ ଉତ୍ତର ହେଉଛି ସାପ।